कटक जिला निश्चिंत कोइली ब्लॉक कोलणपुर पंचायत तथा कोलणपुर ग्राम निकट में बही जाउथिबा गुप्त गंगा पुण्यतोया चित्रांगी चित्रोत्पला नदी तटेर थिबा ऐतिह्यमंडित बालगोविंद मठ चंदनवन हरिनाम गान होई उठितिला प्रकंपित। प्रतिवर्ष भली चलित वर्ष कोलणपुर ग्रामवासी मानक मिलित सहयोगरे माघ मास कृष्ण पक्ष षष्ठी तिथि अवसर में चंदनवन परिसर में आयोजित हो जाइछि अष्टपहर नाम यज्ञ। ଏହି ଅବସରରେ ଶନିବାର ଅପରାହ୍ନରେ ଅଷ୍ଟପହର ନାମଯଜ୍ଞର ଶୁଭାଦିବାସ ହୋଇଥିଲା ବେଳେ ରବିବାର ପ୍ରାତରୁ ସୋମବାର ପ୍ରାତ ପର୍ଯ୍ୟନ୍ତ ଅଷ୍ଟପହର ନାମଯଜ୍ଞ ଓ ସୋମବାର ପୂର୍ବାହ୍ନରେ ଏକ ଭାବମୟ ପରିବେଶରେ ନଗର ସଂକୀର୍ତ୍ତନ ସମାପିତ ହୋଇଥିଲା ବେଳେ ଦହିହାଣ୍ଡି ଭଙ୍ଗାର ମୁହୂର୍ତ୍ତ ମନ ମୋହିଥିଲା ଶ୍ରଦ୍ଧାଳୁମାନଙ୍କ। ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଏହି ଅଷ୍ଟପହର ନାମଯଜ୍ଞରେ ବହୁ ସଂକୀର୍ତ୍ତନ ମଣ୍ଡଳୀ ମାନକ ହରିନାମ ଗାନ ଚନ୍ଦନମନ ପରିସରକୁ ଭକ୍ତିମୟ ପରିବେଶରେ ଭରି ଦେଉଥିଲା ବେଳେ ଶ୍ରଦ୍ଧାଳୁ ମାନଙ୍କ ମନରେ ପବିତ୍ରତା ଭରି ଦେଇଥିଲା। ଆମ ସଂସ୍କୃତି ଆମ ପରିଚୟ, ଆମ ପରମ୍ପରା ମାନବ ସମାଜକୁ ଭାଇଚାରା ତଥା ମମତାର ଅଟୁଟ ବନ୍ଧନରେ ବାନ୍ଧି ରଖିଥିଲା ବେଳେ ଗୌରବମୟ ଐତିହ୍ୟ ଆଗାମୀ ପିଢ଼ି ମାନଙ୍କ ପାଇଁ ପଥ ପ୍ରଦର୍ଶକ ସାଜିଥାଏ। ठीक सेहीपरि कोलणपुर ग्रामवासी माने सबुबेले सबु समय संस्कृति परंपरा और ऐतिह्य को उज्जीवित रखा निरंतर प्रयास जारी रखिथिला बेले अष्टपहर नामयज्ञ एक भावमय परिवेश सृष्टि करिथिला। एही अष्टपहर नामयज्ञ रे शताधिक श्रद्धालु जोगदे आशीष कामना करिथिला बेले श्रद्धालु मानक पई प्रसाद सेवन व्यवस्था करा जाइथिला। प्रदीप्त शतपथी रिपोर्ट, होली टीवी ओडिया।